ସନ୍ନ୍ୟାସୀ ଜଣକ କହୁଛନ୍ତି ସେ ଗୃହସ୍ଥଙ୍କୁ, ଆରେ ବାବୁ, ଏଇ ତମ ଘର ଆଗରେ ଯୋଉ ଆମ୍ବ ଗଛଟି, ସେ ଆମ୍ବ ଗଛଟି କାହାର? ଗୃହସ୍ଥ ଥିଲେ ବିଷ୍ଣୁଙ୍କର ଭକ୍ତ, ବୈଷ୍ଣବ ପ୍ରକୃତିର ମଣିଷ, ସଂସାର ଆସକ୍ତ ତାଙ୍କର ଏତେ ନଥିଲା। ସାଙ୍ଗେ ସାଙ୍ଗେ ଉତ୍ତର କହୁଛନ୍ତି ଯେ ଆଜ୍ଞା, ସେ ଆମ୍ବ ଗଛଟି ଭଗବାନଙ୍କର। ଗୃହସ୍ଥ ମୁହଁକୁ ସନ୍ନ୍ୟାସୀ ଅନେଇଲେ ଏବଂ କହୁଛନ୍ତି, ଆଚ୍ଛା, ଏ ଯୋଉ ଘର, ଏ ଘର କାହାର? ନା ଏ ଘର ମଧ୍ୟ ଭଗବାନଙ୍କର। ନା ଏ ଯେ ଆସବାସ ପତ୍ର, ଏ ଯେ ଗାଡ଼ି, ନା ସବୁ ଭଗବାନଙ୍କର। ଏଇ କଥା ଶୁଣିକିରି ସନ୍ନ୍ୟାସୀ କହୁଛନ୍ତି, ଆଚ୍ଛା, ତମର ଠାକୁର ଘର ଅଛି ନା ଅଛି? ନା ଚାଲ ତ ଦେଖିବା ତୁମ ଠାକୁର ଘରକୁ। ତାଙ୍କ ଠାକୁର ଘରକୁ ଯେତେବେଳେ ନେଇ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀ ପଚାରୁଛନ୍ତି, ଏଇ ଯୋଉ ସିଂହାସନରେ ଯିଏ ଠାକୁର ବସିଛନ୍ତି ଜଗତର ନାଥ ଜଗନ୍ନାଥ, ସିଏ କାହାର? ଏଇ ଗୃହସ୍ଥ ଜଣକ ସେଇ ଫଟୋ ମୂର୍ତ୍ତିଟାକୁ ଆଣି ନିଜର ଛାତିରେ ଆଉଚେଇ ଦେଇକି କହୁଛନ୍ତି, ଆଜ୍ଞା, ଏଇ ସଂସାର ଭିତରେ ସବୁ ହଉଛି ଭଗବାନଙ୍କର, କିନ୍ତୁ ଏଇ ମାନେ ମୂର୍ତ୍ତି, ଏଇ ଜଗନ୍ନାଥଙ୍କର ମୂର୍ତ୍ତି ହଉଛି କେବଳ ମୋର। ଦେଖନ୍ତୁ, ଉତ୍ତରଟା ଛୋଟିଆ ହେଇପାରେ, କିନ୍ତୁ ଆମେମାନେ ସମସ୍ତେ ଆଜି ସତ୍ସଙ୍ଗରେ ବସିଛେ, ମୋର ମୋର ବୋଲି ଚିତ୍କାର କରିକିରି ଚାଲିଛେ। ଠାକୁର କହୁଛନ୍ତି, আপন স্বার্থে পটু যারা পরের প্রতি লক্ষ্য নেই, এমন ব্যক্তির দুঃখই আসে, দুষ্ট ভাগ্য পাই সেই। সদা সর্বদা যদি আমি ମୋର ମୋର ହେଇକିରି ବ୍ୟସ୍ତ ରହିବା, ମୁଁ ଭଲରେ ରହିବି, ମୁଁ ଗୋଟିଏ ଦଳ ଗଢ଼ିଦେବି, ମୁଁ ଯାହା କହୁଛି ଠିକ, ମୁଁ ଯାହା ଭାବୁଛି ଠିକ, ମୁଁ ଯାହା କରୁଛି ଠିକ, ସେଇ କଥା ନୁହଁ। ପ୍ରକୃତ ଭାବରେ ଆମେ ନିତ୍ୟ ବୈରାଗ୍ୟ ମନୋଭାବ ନେଇକିରି ଚଳିବା ଦରକାର। ବୈରାଗ୍ୟ ମନୋଭାବ ମାନେ ମୁଁ ସଂସାରରେ ରହିବି, କିନ୍ତୁ ପଦ୍ମପତ୍ରରେ ଯେମିତି ପାଣି, ସାରୁ ପତ୍ରରେ ଯେମିତି ପାଣି, ସେମିତି ରହିବି। ଆଉ ସମସ୍ତ ଏଇ ବୈରାଗ୍ୟ ଭାବକୁ ଜାଗ୍ରତ କରିବାକୁ ହେଲେ ପ୍ରଥମ ମୋର ଦେହ, ମୋର ମନ, ମୋର ପ୍ରାଣ ମୋ ପ୍ରିୟ ପରମକୁ ସମର୍ପିତ କରିବି। ଆଉ ସବୁବେଳେ ଭାବୁଥିବି, ଏଇ ଯୋଉ ଘର, ଏଇ ଯେ ମୋର ସ୍ତ୍ରୀ, ଏଇ ଯେ ମୋର ପୁଅ ଝିଅ, ଇଏ ସବୁ ଈଶ୍ୱରଙ୍କର ଦାତ, ଈଶ୍ୱରଙ୍କର ସନ୍ତାନ। ଆଉ ମୁଁ ଈଶ୍ୱରଙ୍କର ସେବକ। ମୁଁ ଯଦି ତାଙ୍କର ସେବକ ହୋଇ ତାଙ୍କର ବଗିଚାର ମାଳି ହେଇ ମାଲିକ ହବାକୁ ଚେଷ୍ଟା କରିବି, ତାହେଲେ ଦୁଃଖ, ଅଭାବ, ଅନାଟନ ତ ଆସିବ। ମୋ ପାଖରୁ ଲୋକମାନେ ଦୂରେଇ ଯିବେ। ମୁଁ ସତ୍ସଙ୍ଗରେ କହିଲା ବେଳେ ଗୋଟିଏ, ପୁଣି ପଦାରେ ଚଳିଲା ବେଳେ ଯଦି ଆଉ ଗୋଟିଏ ଭାବ ଚଳିଲି, ତାହେଲେ ମୋତେ ଲୋକ ପସନ୍ଦ କରିବେ ନାହିଁ, ଦୂରେଇ ଯିବେ। ସୁନ୍ଦର ପ୍ରବଚନ ଚାଲୁଥାଏ, ବହୁତ ଶହ ଶହ ଲୋକ ବସିଥାନ୍ତି, ଜଣେ ବ୍ୟବସାୟୀ ବସିକିରି ସେ କଥା ଶୁଣୁଥାନ୍ତି। ତା ପରଦିନ ସେ ବ୍ୟବସାୟୀ ଦୋକାନରେ ଅଛନ୍ତି, ଯିଏ ପ୍ରବକ୍ତା, ଯେ ପ୍ରବଚନ ଦଉଥିଲେ, ସେଇ ଦୋକାନକୁ ଯାଇଛନ୍ତି ସଉଦା କିଣିବା ପାଇଁ। ଆଉ ସଉଦା କିଣିଲା ଭିତରେ ତାଙ୍କର ସଉଦା 700 ଟଙ୍କାର ହେଲା। ଇଏ ବାବୁ କଣ କଲେ, ଯିଏ ପ୍ରବଚନ ଦଉଥିଲେ ସିଏ 1000 ଟଙ୍କା ସେ ଦୋକାନୀକି ଦେଲେ। ଆଉ ଦୋକାନୀ ପରୀକ୍ଷା କରିବା ପାଇଁ 300 ଟଙ୍କା ଫେରେଇବା ଜାଗାରେ 400 ଟଙ୍କା ଫେରେଇ ଦେଲେ। ଏଇ ଯିଏ ପ୍ରବଚନ ଦଉଥିଲେ ସେ ପଇସାଟାକୁ ପକେଟରେ ପୁରେଇ ଘରକୁ ଯେତେବେଳେ ଚାଲି ଆସିଲେ, ଟଙ୍କାଟାକୁ ଦେଖିଲେ, ଆରେ ମୁଁ ତ 700 ଟଙ୍କାର ଜିନିଷ ଆଣିଲି, ମୋତେ 300 ଫେରେଇବା କଥା, ଓ ମୋତେ ଭୁଲରେ ଫେରେଇ ଦେଲେ। ଆଉ ଫେରେଇ ଦେଲେ ତ ରଖିଦବା। ଆଉ ଏଇ ମନୋଭାବ ପ୍ରଥମ ଆସିଲା। ଆଉ ଦ୍ୱିତୀୟ ଭିତରେ ତାଙ୍କର ଚେତନ ଶକ୍ତି ଜାଗ୍ରତ ହେଇଗଲା। କଣ ହେଲା, ମୁଁ ଯଦି ଏଇ ଦୁର୍ବଳତାକୁ ପ୍ରଶ୍ରୟ ଦେବି, ତାହେଲେ ଈଶ୍ୱରଙ୍କର ଦରବାରରେ ମୁଁ ଈଶ୍ୱରଙ୍କର ଦଣ୍ଡରେ ଦଣ୍ଡିତ ହେବି। ତେଣୁ କଣ କଲା, ସେ ଦୋକାନୀଙ୍କ ପାଖକୁ ଗଲେ, କହିଲେ, ଭାଇ, ଆପଣଙ୍କୁ ମୁଁ 700 ଟଙ୍କାର ସଉଦା ନେଲି, 1000 ଟଙ୍କା ଦେଲି, ଆପଣ କଣ ମୋତେ 400 ଟଙ୍କା ଫେରେଇ ଦେଲେ? ଦୋକାନୀ ଜଣଙ୍କର ହସିକିରି କହୁଛନ୍ତି, ଆଜ୍ଞା, ମୁଁ ଜାଣିକିରି ଫେରେଇଲି। ନା କାହିଁକି? ନା ଆପଣ ରାତିରେ ପ୍ରବଚନ ଦଉଥିଲେ, ଆପଣ ଯାହା କହୁଥିଲେ ତା ପ୍ରକୃତ ଆପଣଙ୍କର ଦେହ ମାନ ପ୍ରାଣକୁ କେନ୍ଦ୍ର କରି
ତାହା ଆପଣଙ୍କର ଚରିତ୍ର ଚଳନ ଆଚରଣକୁ କେନ୍ଦ୍ର କରି ନା ଆମମାନଙ୍କୁ ଶୁଣେଇବା ପାଇଁ ଗୋଟାଏ କହୁଥିଲେ ଆଉ ନିଜ ଚରିତ୍ର ଗୋଟାଏ, ସେଇଥିପାଇଁ ମୁଁ 300 ଜାଗାରେ 400 ଦେଲି। ଆଉ ମୁଁ ଆଜି ଅନୁଭବ କରୁଛି ଆପଣ ପ୍ରକୃତ ସାଧୁ, ପ୍ରକୃତ ସନ୍ନ୍ୟାସୀ, ପ୍ରକୃତ ମାନେ ସଂସାର ବୈରାଗୀ ଆଉ ନ ହୋଇଥିଲେ ଆପଣ ଟଙ୍କାଟା ଫେରେଇ ନଥାନ୍ତେ। ସେ ସାଧୁ ଜଣକ ଯେ ପ୍ରବଚନ ଦଉଥିଲେ କଣ କହିଲେ, ଆଜ୍ଞା ମୁଁ ଆଜି ପର୍ଯ୍ୟନ୍ତ ହେଇପାରିନି। କାହିଁକି ନା ମୋର ପୁରା ପ୍ରଥମ ଅବସ୍ଥାରେ ମନ ହେଲା ଟଙ୍କାଟାକୁ ରଖିଦେବି, ଦ୍ୱିତୀୟ ଅବସ୍ଥାରେ ଯେତେବେଳେ ମୋର ପ୍ରଭୁଙ୍କ କଥା ମନେ ପଡ଼ିଗଲା, ମୋର ଚେତନ ଶକ୍ତି ଜାଗ୍ରତ ହେଇଗଲା, ମୋର ବିବେକ ଜାଗ୍ରତ ହେଇଗଲା, ମୁଁ ତେଣୁ ଫେରେଇବାକୁ ଆସିଲି। କଥା କହିବାର ତାତ୍ପର୍ଯ୍ୟ, ଆମେ ଯୋଉମାନେ ସତ୍ସଙ୍ଗରେ ବସିଛେ ଆଗ ନିଜର ମନଟାକୁ ସଜାଡ଼ିବା, ନିଜର ପରିବାରକୁ ସଜାଡ଼ିବା, ନିଜର ପରିବେଶକୁ ସଜାଡ଼ିକିରି ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଅଧ୍ୟକ୍ଷ ଦେବଙ୍କୁ ମୋର ନିବେଦନ,